ଯାଉ ବହୁତ ଦିନ ପରେ ଆମ ବର୍ଚ୍ଚଣାରେ ଆଜି ପଡ଼ିଛି ଅଜୁ ଭାଇଙ୍କର ପାଦ, ସେଥିପାଇଁ ବର୍ଚ୍ଚଣା ବ୍ଲକ ତରଫରୁ ଅଜୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାଉ ଅଜୁ ଭାଇ ମହାମହିମା ଆଉ ଆମର ଆଦିତ୍ୟ ଭାଇ ଆଜି ଆମ ଗଣରେ ପହଞ୍ଚିଛନ୍ତି, କାହିଁକିନା ଆସନ୍ତାକାଲି ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି, ସେଥିରେ ଭାଇ ଯୋଗଦେବେ ବୋଲି ଆଜି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସି ଜିଲ୍ଲାରେ ପହଞ୍ଚିବେ। ଆଉ ଜିଲ୍ଲା ସାରା ତ ଆମର ଅନ୍ୟ ବ୍ଲକର ଭାଇମାନେ ସ୍ୱାଗତ ସମର୍ଥନ ଜଣାଇବା ପାଇଁ ପ୍ରତି ଜାଗାରେ ଭାଇକି ଅପେକ୍ଷା କରି ରହିଛନ୍ତି। ଆମେ ବେଶୀ ସମୟ ନେବୁନୁ। ଯାଉ ଆଜି ବର୍ଚ୍ଚଣା ବ୍ଲକ ନିଜକୁ ଧନ୍ୟ ମନେ କରୁଛି ଆମର ମହାମହିମା ଅଜୁ ଭାଇକି ପାଇକି ତଥା ଆମର ଆଦିତ୍ୟ ଭାଇକି ପାଇକି ଆଜି ଆମେ ସମସ୍ତେ ଗର୍ବିତ ଅଛୁ। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଆମର ବର୍ଚ୍ଚଣା ବ୍ଲକ ଟିକେ ଅଜୁ ଭାଇ ବର୍ଚ୍ଚଣା ବ୍ଲକ ଜୟ ଜଗନ୍ନାଥ ଭାଇମାନେ, ଆମେ ବରୀ ଯିବା ବାଟରେ ବର୍ତ୍ତମାନ ଆମର ବର୍ଚ୍ଚଣା ବ୍ଲକର ଭାଇମାନେ ଅପେକ୍ଷା କରିଥିଲେ। ଆଉ ନିହାତି ଖୁସି ଲାଗିଲା, ବାଟରେ ଆମକୁ ଛତିଆର ଭାଇମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବର୍ତ୍ତମାନ ବରୀ ବି ଆମର ବର୍ଚ୍ଚଣାର ଭାଇମାନେ ବି ଅପେକ୍ଷା କରିଛନ୍। ଯାହା ହଉ ମହାସଂଘ ଏତିକି ବାନ୍ଧି ଦେଇଛି ଆଜି ଏକତାର ସୂତାରେ, ମାନେ ଆମକୁ ବି ଖୁସି ଲାଗୁଛେ। ଆଉ ନିହାତି ଡ୍ରାଇଭର ସମାଜ ବି ଚେଞ୍ଜ ହେଇସାରିଲାନ। ଆଉ ଭାଇ ଯେନ୍ ଭାଇଚାରାଟି କରିছে ସେ ଭାଇଚାରାର ପ୍ରେମ, ସେ ଭାଇଚାରାର ସବୁଥିଲାଗି ଭାଇମାନେ ଅପେକ୍ଷା କରିକି ସନ୍ଧ୍ୟା ହେଲା ପରେ ମଧ୍ୟ ଅଛନ୍। ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ। अजू भाई जिंदाबाद, अजू भाई जिंदाबाद, अजू भाई जिंदाबाद, आदित्य भाई जिंदाबाद, आदित्य भाई जिंदाबाद, आदित्य भाई जिंदाबाद। जय जगन्नाथ, जय जगन्नाथ, जिंदाबाद।